ଏହି ନୈତିକ ଶିକ୍ଷା ବହିର ମହାରାଣୀ ଶୁକଦେବୀଙ୍କ ମହାନୁଭବତା ବିଷୟଟି ପଢ଼ିବା। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ତୁମର ପ୍ରଥମ ବିଷୟଟି ପଢ଼ାଇ ଦେଇଥିଲି ଓ ପ୍ରଶ୍ନୋତ୍ତର ଖାତାରେ ଲେଖିବା ପାଇଁ ଏବଂ ମନେ ରଖିବାକୁ କହିଥିଲି। ତ କ'ଣ ପଢ଼ିଲି ନା ଶ୍ରୀ ଗଣେଶ ବନ୍ଦନାଟି ପଢ଼ାଇଥିଲି। ତ ମୁଁ ଆଶା କରୁଛି ତୁମେ ସବୁ ଖାତାରେ ପ୍ରଶ୍ନୋତ୍ତର ଲେଖିଦେଇଥିବ ଏବଂ ପାଠଟିକୁ ମନେ ରଖିଦେଇଥିବ। ଆଜି ପଢ଼ିବା ମହାରାଣୀ ଶୁକଦେବୀଙ୍କ ମହାନୁଭବତା। ବାଙ୍କିଗଡ଼ର ବିଧବା ମହାରାଣୀ ଶୁକଦେଇ ରାଜ୍ୟ ଶାସନ କରୁଥିଲେ। ସେ ଜଣେ ପ୍ରଜାବତ୍ସଳା ବାଗ୍ମୀ ଏବଂ ଯୁଦ୍ଧ ନିପୁଣା ଥିଲେ। ଜଣେ ମହିଳା ହୋଇଥିବାରୁ ପଡ଼ୋଶୀ ରାଜ୍ୟର ରାଜାମାନେ ତାଙ୍କୁ ପରାଭୂତ କରାଇ ବାଙ୍କିଗଡ଼କୁ ନିଜ ଅଧୀନକୁ ବାରମ୍ବାର ନେବାକୁ ପ୍ରୟାସ କରୁଥିଲେ। ବହୁବାର ପଡ଼ୋଶୀ ରାଜାମାନଙ୍କ ସହିତ ଶୁକଦେଇଙ୍କର ଯୁଦ୍ଧ ହୋଇଥିଲା, କିନ୍ତୁ ପ୍ରତ୍ୟେକ ଥର ରାଣୀ ଶୁକଦେଇ ଶତ୍ରୁମାନଙ୍କୁ ଯୁଦ୍ଧରେ ପରାସ୍ତ କରୁଥିଲେ ମଧ୍ୟ ପରାଜିତ ରାଜାଙ୍କୁ ଅପମାନିତ କରୁନଥିଲେ କିମ୍ବା ସେମାନଙ୍କ ରାଜ୍ୟକୁ ନିଜ ଅଧୀନକୁ ନେଉନଥିଲେ। ମହାରାଣୀ ଶୁକଦେଇ ରାଜଉଆସରେ ବିଶ୍ରାମ ନେଉଥାନ୍ତି। ଶତ୍ରୁ ରାଜାମାନଙ୍କର ଭୟ କାରଣରୁ ନିଜେ ସେନାପତି ମହାରାଣୀଙ୍କୁ ସୁରକ୍ଷା କଥା ବୁଝୁଥାନ୍ତି। ତ କ'ଣ ପିଲାମାନେ ନା ମହାରାଣୀ ଶୁକଦେଇ ରାଜଉଆସରେ ବିଶ୍ରାମ ନେଉଥାନ୍ତି, ଶତ୍ରୁ ରାଜାମାନଙ୍କର ଭୟ କାରଣରୁ ନିଜେ ସେନାପତି ମହାରାଣୀଙ୍କୁ ସୁରକ୍ଷା କଥା କ'ଣ ବୁଝିଥାନ୍ତି। ଦିନକର ଘଟଣା ସେନାପତି କାହାର ପାଦ ଶବ୍ଦ ଶୁଣିପାରିଲେ। ଚାରିଆଡ଼େ ଜହ୍ନ ଆଲୁଅ ବିଛାଡ଼ି ହୋଇପଡ଼ିଛି। ସେନାପତି ଦେଖିଲେ ଅଳ୍ପ ବୟସର ପିଲାଟିଏ ହାତରେ ଖଣ୍ଡାଟିଏ ଚକମକ କରୁଛି। ସେନାପତି ଧୀରେ ଧୀରେ ତା ପଛରେ ଚାଲିଲେ। ବାଳକଟି ରାଜଭବନ ଭିତରେ ବସିଲା, ତର୍ଣ୍ଣ ତର୍ଣ୍ଣ କରି ରାଜମହଲ ଖୋଜୁଛି କେଉଁ ଭବନରେ ମହାରାଣୀ ବିଶ୍ରାମ ନେଉଛନ୍ତି। ଗୋଟିଏ ଭବନ ଦେଖିଲା ବହୁତ ବଡ଼ ଦାମୀ ଚିତ୍ରପଟ ଝୁଲୁଛି, ମହାରାଣୀ ଉକ୍ତ ଭବନରେ ବିଶ୍ରାମ ନେଉଛନ୍ତି। ବାଳକଟି ପଲଙ୍କ ପାଖରେ ଠିଆ ହୋଇ ଦେଖିଲା ମହାରାଣୀ ଗଭୀର ନିଦ୍ରାରେ ଶୋଇପଡ଼ିଛନ୍ତି। ବାଳକଟି ଠିକ୍ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲା। ଖଣ୍ଡା ଉଠାଇ ହତ୍ୟା କରିବାରୁ ସେନାପତି ତାଙ୍କୁ କାବୁ କରିନେଲେ। ତ ଗୋଳମାଳରେ ମହାରାଣୀ ଶୁକଦେବୀଙ୍କ ନିଦ ଭାଙ୍ଗିଗଲା, ସେ ଉଠି ପଡ଼ିଲେ। ସମସ୍ତ ଘଟଣା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ଘଟଣା କ'ଣ ସେନାପତିଙ୍କୁ ପଚାରନ୍ତେ ସେନାପତି ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ। ମହାରାଣୀ ବାଳକଟିକୁ ପ୍ରଶ୍ନ କଲେ, ହେଲା ଶୁକଦେବୀ ଏ ବାଳକ ତୁ କିଏ? ବାଳକ ମୁଁ ଜଣେ କ୍ଷତ୍ରିୟ ବାଳକ ମହାରାଣୀ ଶୁକଦେବୀ, ତୁ ଯେଉଁ ଅପରାଧ କରିଛୁ ତାର ଦଣ୍ଡ କ'ଣ ଜାଣିଛୁ? ବାଳକ ମୃତ୍ୟୁଦଣ୍ଡ ନିଶ୍ଚୟ। ମହାରାଣୀ ଆଶ୍ଚର୍ଯ୍ୟ ହୋଇ ପୁଣି ପଚାରିଲେ, ଶୁକଦେବୀ ମହାରାଣୀ ସବୁ ଜାଣି ମଧ୍ୟ ମୋତେ ହତ୍ୟା କରିବା ପାଇଁ କାହିଁକି ଆସିଥିଲୁ? ବାଳକ ମୋ ବୁଢ଼ୀମା ରୋଗଶଯ୍ୟାରେ, ସେ ମରିଯିବ, ସେ ମରିଗଲେ ତାକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ଶୁକଦେବୀ ତୋ ମା ତୋତେ ମାରିଦେବା ପାଇଁ ପଠାଇଥିଲା? ବାଳକ ନା, ତେବେ ଏସବୁ ଘଟଣା ପାଇଁ ଦାୟୀ ଆପଣ। ଆପଣଙ୍କ ସେନାବାହିନୀରେ ମୋ ବାପା ଜଣେ ସୈନିକ ଥିଲେ, ଗତ ଯୁଦ୍ଧରେ ସେ ପ୍ରାଣ ହରାଇଛନ୍ତି। ସେ ମରିଗଲା ପରେ ଆପଣ ତାଙ୍କର ପରିବାରର ଯତ୍ନ ନେଇଛନ୍ତି କି? ମହାରାଣୀ ଶୁକଦେଇ ଏକଥା ଶୁଣି ଯେତିକି ଦୁଃଖ ପ୍ରକାଶ କଲେ ସେତିକି ଅପମାନିତ ବୋଧ କଲେ। ଦେଶ ଜାତି ପାଇଁ ପ୍ରାଣ ବଳି ଦେଇଥିବା ସେବକଟିର ପରିବାର ପ୍ରତି ଅବହେଳା କରିଥିବାରୁ ନିଜକୁ ନିଜେ ଧିକ୍କାର କଲେ। ମହାରାଣୀ ଶୁକଦେଇ ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ ଯୁଦ୍ଧରେ ଆହତ ବା ମୃତ ସୈନ୍ୟମାନଙ୍କ ପରିବାରର ଭରଣ ପୋଷଣର ସମସ୍ତ ବ୍ୟବସ୍ଥା କରିବା ପାଇଁ। ବାଳକଟିକୁ ଏବଂ ତାର ବୃଦ୍ଧ ମାତାଙ୍କୁ ଆଜିଠାରୁ ରାଜବାସରେ ରହିବାର ସମସ୍ତ ବ୍ୟବସ୍ଥା କରାଯାଉ। ସେଦିନର ସେହି ବାଳକ ମହାରାଣୀ ଶୁକଦେବୀଙ୍କର ଜଣେ ପ୍ରଧାନ ସେନାପତି ହେଲେ। ପିଲାମାନେ ସାର କଥା କ'ଣ ନା ଦଣ୍ଡ ଦେବା ର ବ୍ୟକ୍ତିର ହୃଦୟ ପରିବର୍ତ୍ତନ ହୋଇପାରେ ନାହିଁ, କ୍ଷମା ବଳରେ ସମସ୍ତଙ୍କ ହୃଦୟ ଜିଣି ହୁଏ।
ଯେ ତ ଆମେ କ'ଣ କରିବା ନା କି ଗପଟିକୁ ପୁଣି ଥରେ ଭଲରେ ପଢ଼ି ନେବା ଘରେ, ଆଉ ତୁମ ପାଇଁ ହୋମୱାର୍କ ରହିବା, ତୁମେ ଯେଉଁ ପ୍ରଶ୍ନାବଳୀଟି ଦେଇଛ ଏ ବିଷୟର ଘରେ ପ୍ରଶ୍ନାବଳୀଟି ଏଇଟା ପ୍ରଶ୍ନୋତ୍ତର ଖାତାରେ ଲେଖିଦେବ ଏବଂ